ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଆଜି ମୁଁ ଏ ବ୍ଲଗ୍ରେ ଛାଡ଼ିବା ପାଇଁ ଯାଉଛି ପ୍ରଥମ ଶ୍ରେଣୀ ସାହିତ୍ୟର ପାଠ 18ର ମେଢ଼ ଦେଖା ବିଷୟଟି। ପ୍ରଥମେ ବିଷୟଟି ପଢ଼ିଦେଉଛି, ଦେଖନ୍ତୁ। ଶରତ ଋତୁ। ଦଶହରା ମେଢ଼ ଦେଖିବା ପାଇଁ ରାକ୍ଷୀ ମାମୁଁ ଘରକୁ ଗଲା। ମାମୁଁ ରାକ୍ଷୀକୁ ନେଇ ମେଢ଼ ଦେଖିଗଲେ। ସେଠାରେ ଠାକୁରାଣୀଙ୍କ ପୂଜା ହେଉଥିଲା। ଚାରିଆଡ଼େ ଆଲୁଅର ଝଲମଲ କରୁଥିଲା। ନାନା ରକମର ଦୋଳି, ଭଳିକି ଭଳି ଦୋକାନ ଦେଖି ରାକ୍ଷୀ ମନ ସେ ସବୁରେ ଲାଖିଗଲା। ରାକ୍ଷୀ କହିଲା, "ମାମୁଁ, ଦେଖ, ସେପଟେ ମୀନା ବଜାର ପଡ଼ିଛି। ଚାଲ, ସେଠାକୁ ଯିବା।" ମାମୁଁ କହିଲେ, "ହଉ ଚାଲ, ସେଠାରେ ଦୋଳି ଖେଳିବା।" ରାକ୍ଷୀ ମାମୁଁଙ୍କ ସାଥିରେ ମୀନା ବଜାର ଗଲା। ସେଠାରେ ଖେଳିଲା, ବେଲୁନ କିଣି ଘରକୁ ଫେରିଲା। ବାଟରେ ରାକ୍ଷୀର ବେଲୁନ ଫାଟିଲା ଠୋ ଠୋ ହୋଇ। ରାକ୍ଷୀର ମୁହଁଟି ଟିକିଏ ଶୁଖିଗଲା। ଭାଣିଜୀର ମନ ଉଣା ଦେଖି ମାମୁଁ ଆଉ ଗୋଟିଏ ବେଲୁନ କିଣିଦେଲେ। ରାକ୍ଷୀ ଖୁସି ମନରେ ନାଚି ନାଚି ଘରକୁ ଫେରିଲା। ଇଏ ଥିଲା ମେଢ଼ ଦେଖାର ବିଷୟଟି। ତାପରେ ଆସନ୍ତୁ ତାର ପ୍ରଶ୍ନ ଉତ୍ତର। ରାକ୍ଷୀ କେଉଁ ପୂଜା ଦେଖିବାକୁ ବାହାରିଲା? ରାକ୍ଷୀ ଦଶହରା ପୂଜା ଦେଖିବାକୁ ବାହାରିଲା। ରାକ୍ଷୀ କାହା ସହିତ ମେଢ଼ ଦେଖିବାକୁ ଯାଉଥିଲା? ରାକ୍ଷୀ ମାମୁଁଙ୍କ ସହିତ ମେଢ଼ ଦେଖିବାକୁ ଯାଇଥିଲା। ସେ ମାମୁଁଙ୍କୁ କ'ଣ ପଚାରିଲା? ରାକ୍ଷୀ ମାମୁଁଙ୍କୁ ପଚାରିଲା, "ମାମୁଁ, ସେପଟେ କ'ଣ ମୀନା ବଜାର ପଡ଼ିଛି?" ବୋଲି ପଚାରିଲା। ରାକ୍ଷୀର ମୁହଁ କାହିଁକି ଶୁଖିଗଲା? ରାକ୍ଷୀର ବେଲୁନଟି ଫାଟିଯିବାରୁ ରାକ୍ଷୀର ମୁହଁ ଶୁଖିଗଲା। ଦଶହରା ଦିନ ତୁମେ ସବୁ ଘରେ କ'ଣ କର? ତୁମେ ନିଜ ନିଜ ଘରେ ଦଶହରାର କ'ଣ କର, ସେଟା ଲେଖିବ। ଇଏ ଥିଲା ମେଢ଼ ଦେଖା ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଆଉ ବିଷୟ। ଯଦି ଆପଣମାନଙ୍କୁ ମୋର ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ରହୁଛି, ନମସ୍କାର।